ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ସ୍ୱାଗତ କରୁଛି ଓଡ଼ିଆ ଏଫ୍ ଟିଭିର ଆଉ ଏକ ନୂତନ ଅଧ୍ୟାୟକୁ। ଆଜିର ଅଧ୍ୟାୟ ଟିକେ ସମ୍ବେଦନଶୀଳ, କିନ୍ତୁ ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ଶ୍ରୀ ଜଗନ୍ନାଥଙ୍କୁ ନେଇ ଗୁଜବ, ସତରେ କ'ଣ ମାଳିକା କଥା ସତ କରିବାକୁ ଲୀଳା କରିଛନ୍ତି ଶ୍ରୀଜୀଉ? ବାତ୍ୟା ଫୋନି ପରେ ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥଙ୍କୁ ନେଇ ଜନସାଧାରଣରେ ବ୍ୟାପି ଚାଲିଛି ନାନାଦି କଥା, ନାନାଦି ଚର୍ଚ୍ଚା, ନାନାଦି ଗୁଜବ। କିଏ କହିଲାଣି ଠାକୁରଙ୍କର ଏହା କଳ୍କୀ ରୂପ, କିଏ କହିଲାଣି ଠାକୁରଙ୍କୁ ଛାଡ଼ି ଦେଲେଣି ମନ୍ଦିର। କାହିଁକି ଏମିତି ଚର୍ଚ୍ଚା? ବାତ୍ୟା ଫୋନି ଏମିତି ଚର୍ଚ୍ଚା ପାଇଁ ଲୋକଙ୍କ ମୁହଁରେ କଥା ଦେଇଛି। ପ୍ରଭୁ କୁଆଡ଼େ ଛାଡ଼ିଦେଲେ ଶ୍ରୀମନ୍ଦିର, ଆଉ ମନ୍ଦିର ଉପରେ, ନୀଳକନ୍ଦର ଉପରେ ପଡ଼ିଲା ଏଭଳି ବିପଦ। ବାନା ଉଡ଼ିଗଲା, ନୀଳଚକ୍ରରେ ବସିଲେ ଚିଲ। କାହିଁକି କୋପ କଲେ ଶ୍ରୀଜଗନ୍ନାଥ? କାହିଁକି କୋପ କଲେ ବିଶ୍ୱନିୟନ୍ତା? ସେ ନିଜ ନିଜେ ଚାହୁଁଥିଲେ, ତେଣୁ ଏସବୁ ହେଲା। ନହେଲେ ଏମିତି ବିପତ୍ତି ଦେଖା ଦେଇନଥାନ୍ତା। ନହେଲେ କାହିଁକି ଖିନଭିନ ହୋଇଥାନ୍ତା ପତିତପାବନ ପତାକା? କଡ଼ ଲେଉଟେଇଲା ନୀଳଚକ୍ର। ଗର୍ଭଗୃହରେ ପଶିଲା ସମୁଦ୍ରର ବାଲି, ଲୁଣି ପାଣି। କୋଇଲି ବୈକୁଣ୍ଠ ବାତ୍ୟା ପ୍ରକୋପରେ ଛାରଖାର। ସତ୍ୟଯୁଗର କଳ୍ପବଟ ଏବେ ହୋଇଯାଇଛି ଶାଖା ଶୂନ୍ୟ। ଗର୍ଭଗୃହରେ ଜମି ରହିଲା ପାଣି। ବର୍ଷା ପାଣିରେ ତିନ୍ତି ଜୁଡ଼ୁବୁଡ଼ୁ ହେଲେ ଗୋବର୍ଦ୍ଧନଧାରୀ ମହାବାହୁ। ଭାଙ୍ଗିଲା ମେଘନାଦ, ଖସିଲେ ଜୟମୂର୍ତ୍ତି। ଅମାବାସ୍ୟା ନାରାୟଣ ବାଟ ପାଇଲେନି। 3 ଘଣ୍ଟା କାଳ ଅଟକି ରହିଲା ନୀତି। ଝର ଝର ପାଣି ଝରି ଅଁଳା ଚଉରାରୁ ଫାଟ ଦିଶିଲା। ସରସର ତିନ୍ତିଗଲା ଠାକୁରଙ୍କ ଶ୍ରୀଅଙ୍ଗ ବସ୍ତ୍ର ଭଣ୍ଡାର। ଶ୍ରୀବସ୍ତ୍ର ଖଣ୍ଡଶାଳା ଶ୍ରୀମନ୍ଦିର ଚୂଡ଼ାର ପଥରକୁ ଦୋହଲାଇ ଦେଲା ବାତ୍ୟା ଫୋନି। ଭୋଗ ପୋଖରିଆରୁ ଝରିଲା କଳା ପାଣି। ଏବେ ଲୋକଙ୍କ ମୁହଁରେ ଖାଲି ମାଳିକାର ଚର୍ଚ୍ଚା। ସତରେ କ'ଣ ମାଳିକା କଥା ସତ ସତ କରିବାକୁ ଓହ୍ଲାଇଛନ୍ତି ଶ୍ରୀଜଗନ୍ନାଥ? ସତରେ କ'ଣ ଶ୍ରୀଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଛାଡ଼ି ଛତିଆ ବଟ ଧରିଲେ? ବର୍ଷ ବର୍ଷର ବିଶ୍ୱାସକୁ ନେଇ ପ୍ରତିଷ୍ଠିତ ଶ୍ରୀଜଗନ୍ନାଥ ମନ୍ଦିରର ଆଧ୍ୟାତ୍ମିକ ଆଧାରକୁ ଦୋହଲାଇ ଦେଇଛି ବାତ୍ୟା ଫୋନି। ବାଟରେ ଘାଟରେ ଏସବୁ ଚାପ ଗୁଞ୍ଜରଣ ସହ ଶ୍ରୀକ୍ଷେତ୍ରରେ ଶ୍ରୀଜଗନ୍ନାଥଙ୍କର ଦିବ୍ୟ ଉପସ୍ଥିତିକୁ ନେଇ ଆଭ୍ୟନ୍ତରୀଣ ଆତଙ୍କିତ ହୋଇଛନ୍ତି ଭକ୍ତଗଣ। ତେବେ ଏଇଭଳି ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛୁ ଫ୍ରେଣ୍ଡସ୍।